ଯାହା ଚର୍ଚ୍ଚା ହେଉଥିଲା ସେୟା ହିଁ ହେଲା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଗଳିଛି ଦୁଃଖର ପାହାଡ଼। ଏବେ ଟି20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ପାଣ୍ଡ୍ୟାଙ୍କୁ ନିରାଶ କରିଛି ଆଉ ଏକ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା ଷ୍ଟାଙ୍କୋଭିକ୍ଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ବଡ଼ ଘୋଷଣା କରିଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାଙ୍କୋଭିକ୍। ଅଲଗା ହେଲେ ବହୁ ଚର୍ଚ୍ଚିତ ଜେଡି ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଷ୍ଟାଙ୍କୋଭିକ୍। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମଡେଲ ପତ୍ନୀ ନତାଶା ଷ୍ଟାଙ୍କୋଭିକ୍ ଛାମପତ୍ର ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଏମିତି କହିଛନ୍ତି ନତାଶା। ପାଣ୍ଡ୍ୟା ଓ ନତାଶା ଏବେ ଅଫିସିଆଲି ଛାଡ଼ପତ୍ର ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ପରେ ହାର୍ଦ୍ଦିକ ଓ ନତାଶାଙ୍କ ଛାଡ଼ପତ୍ର ହେଇଥିବା ସ୍ପଷ୍ଟ କରିଛନ୍ତି ନତାଶା। ଉଭୟଙ୍କ ରିଲେସନସିପକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ଚର୍ଚ୍ଚା ହେଇଥିଲା। ଶେଷରେ ନିଜେ ନତାଶା ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି। 4 ବର୍ଷ ଧରି ରିଲେସନସିପରେ ରହିବା ପରେ ଅଲଗା ହେଇଛନ୍ତି ଚର୍ଚ୍ଚିତ ଜେଡି। ପ୍ରଶ୍ନ ଉଠୁଛି ଏବେ ନତାଶା ଷ୍ଟାଙ୍କୋଭିକ୍ ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ପତ୍ର ହେବା ପରେ ଭରଣ ପୋଷଣ ବାବଦକୁ ଏବଂ ପୁଅର ଲାଳନ ପାଳନ ପାଇଁ ଖର୍ଚ୍ଚ ବାବଦକୁ ପାଣ୍ଡ୍ୟାଙ୍କୁ ଟଙ୍କା ଦେବାକୁ ପଡ଼ିବ କି? ପାଣ୍ଡ୍ୟାଙ୍କ ସମ୍ପତ୍ତି ପରିମାଣ ଦେଖିବାକୁ ଗଲେ ଛାଡ଼ପତ୍ର ପରେ 70% ସମ୍ପତ୍ତି ପତ୍ନୀଙ୍କୁ ଦେବାକୁ ପଡ଼ିବ। ଏହା ହେଲେ ନତାଶାଙ୍କୁ 91 କୋଟି ଟଙ୍କା ଦେବେ ପାଣ୍ଡ୍ୟା।